ନମସ୍କାର ବନ୍ଧୁଗଣ, ଓଡ଼ିଶାର ଅଗଣିତ ଭାଇ ଓ ଭଉଣୀମାନଙ୍କୁ ମୋର ଆଜିର ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ବହୁଦିନର ସଂକଳ୍ପ ଆଜି ରୂପରେଖ ନେବାକୁ ଯାଉଛି। ମୁଁ ବହୁତ ଦିନ ହେଲା ଚିନ୍ତା କରୁଥିଲି ଏଇ କାର୍ଯ୍ୟକ୍ରମ ପାଇଁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, କିନ୍ତୁ ମନରେ ସାହସ ସଞ୍ଚୟ କରିକି ମୁଁ କରିପାରୁନଥିଲି। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ସେ ସାହସ ସଞ୍ଚୟ କରି ଆଜି ମୁଁ ପବିତ୍ର ଉତ୍କଳ ଦିବସରେ ଓଡ଼ିଶାକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ଚିନ୍ତାଧାରା ସ୍ୱର୍ଣ୍ଣିମ ଓଡ଼ିଶା ନିର୍ମାଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆସନ୍ତୁ, ଆଜିର ପବିତ୍ର ଦିବସରେ ଆମର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରିବା ଏବଂ ନିଜକୁ ଧନ୍ୟ ମନେ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉତଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ମୁଁ ଯଦିଓ ପ୍ରଫେସନାଲ ସିଙ୍ଗର ନୁହେଁ, ତଥାପି ଏଇ ଗୀତଟା ବୋଲିଲା ବେଳେ ମନରେ କାହିଁକି ଖୁବ୍ ଆନନ୍ଦ ଉପଭୋଗ କରେ। ପିଲାଦିନରୁ ମୁଁ ନିଜକୁ ଓଡ଼ିଶାର ଏକ ପୁରପଲ୍ଲୀରୁ ଆସିଥିବା ସାଧାରଣ ଜନତା କେବେ ଭାବିନି। ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଏଇ ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇଥିବାରୁ। ଆସନ୍ତୁ, ଆମେ ଆମର ଏଇ ମାତୃଭୂମିକୁ ଏକ ସ୍ୱର୍ଣ୍ଣିମ ଭୂମିରେ ପରିଣତ କରିବା। ସେ ପାଇଁ ସ୍ୱତନ୍ତ୍ର ଅଭିଯାନ ଆମକୁ ଆରମ୍ଭ କରିବାକୁ ପଡ଼ିବ, କାହିଁକି ନା ଆମ ଓଡ଼ିଶା ମାଟିର ବହୁ ସନ୍ତାନ ସନ୍ତତି ସେମାନଙ୍କର ଭିଟାମାଟି ଛାଡ଼ି ବାହାରକୁ ପଳେଇ ଯାଉଛନ୍ତି, ଦାଦନ ଶ୍ରମିକ ହୋଇ ଖଟୁଛନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ପେଟ ପୋଷିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଅନେକ ଯୁବକ ଯୁବତୀ ଅକାଳରେ ଝରି ପଡ଼ୁଛନ୍ତି। ତେଣୁ ସେମାନଙ୍କୁ ଏଇ ମାଟିରେ ଥଇଥାନ କରି ଆମେ କେମିତି ଆମରି ରାଜ୍ୟକୁ ସମୃଦ୍ଧଶାଳୀ କରିପାରିବା, ଆମ ରାଜ୍ୟର କୃଷି କାର୍ଯ୍ୟକୁ କିପରି ସମୃଦ୍ଧ କରିପାରିବା, ଆମ ରାଜ୍ୟକୁ କେମିତି କୃଷି ସମୃଦ୍ଧ କରି ଏଇ କୃଷିଭିତ୍ତିକ ଇଣ୍ଡଷ୍ଟ୍ରି ଆମେ କରିପାରିବା ଏବଂ ଓଡ଼ିଶା ଭାରତର ଯେଉଁ ସମୃଦ୍ଧଶାଳୀ ରାଜ୍ୟ ଗୁଜୁରାଟରେ ଆମର ଯେଉଁ ଭାଇ ଭଉଣୀମାନେ ବସବାସ କରୁଛନ୍ତି, ସେମାନଙ୍କୁ ପୁଣି କେମିତି ଆଣିକି ଆମରି ଓଡ଼ିଶା ଭିତରେ ଥଇଥାନ କରାଯାଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରିପାରିବା। କଥାରେ ଅଛି, ଚାଷ ତଳେ ବାସ। ଯେଉଁଠି ଚାଷ ନାହିଁ, ସେଠି ବାସ ନାହିଁ। ଚାଷରେ ଆମ ଓଡ଼ିଶା ଏତେ ଆଗୁଆ ନୁହଁ। ତେଣୁ ଓଡ଼ିଶାର ଲୋକମାନେ ଚାଷ କରିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର ନ ପାଇବା ଫଳରେ ସେମାନେ ଚାଷବାସ ଭଲରେ କରିପାରୁନାହାନ୍ତି। ସେମାନେ ଅନ୍ୟ ଦେଶରେ ଯାଇ ବା ଅନ୍ୟ ରାଜ୍ୟରେ ଯାଇ ସେମାନେ ଇଣ୍ଡଷ୍ଟ୍ରିରେ, ବିଭିନ୍ନ କଳକାରଖାନାରେ କାମ କରି ପେଟ ପୋଷୁଛନ୍ତି। ନିଜର ଜମି ପଡ଼ିଆ ପଡ଼ୁଛି, କିନ୍ତୁ ପର ପାଖରେ ଯାଇ ଶ୍ରମିକ ହିସାବରେ କାମ କରୁଛନ୍ତି। ଏହା ଆମ ପାଇଁ ଏକ ବଡ଼ ଲଜ୍ଜାକର ବିଷୟ। ଚାଲନ୍ତୁ, ଆମେ ଏଇ ଯେଉଁ ପବିତ୍ର ଭୂମି ଆମର ଓଡ଼ିଶା ମାଟିରେ ଯେଉଁ ଉର୍ବର ମୃତ୍ତିକା ରହିଛି, ତାର ଆମେ ପ୍ରକୃତ ପୂଜା କରିବା। ପୁଣି ଆମେ ଅତୀତକୁ ଫେରିଯିବା। ସେଇ ଅର୍ଗାନିକ୍ ଫାର୍ମିଂକୁ ଆମେ ପୁଣି ଯିବା ଏବଂ ବର୍ତ୍ତମାନ ଯେଉଁ ବିଷ ପ୍ରୟୋଗ କରାଯାଉଛି ଚାଷରେ, ତାକୁ ବନ୍ଦ କରି ଜିଆ ଖତ ପ୍ରୟୋଗ କରିବା। ଆମ ଜମିକୁ ପୁଣି ଉର୍ବର କରିବା। ବର୍ତ୍ତମାନ ଜମି ତାର ଉର୍ବରତା ନଷ୍ଟ ହୋଇଯାଇଛି। ବିଭିନ୍ନ ପ୍ରକାର କୀଟନାଶକ ଔଷଧ, ସାର ପ୍ରୟୋଗ କରିକି ଜମିକୁ ଆମେ ଅନୁର୍ବର କରିଦେଇଛନ୍ତି। ପ୍ରକୃତରେ ଜମିର ଉର୍ବରତା ବୃଦ୍ଧି ପାଏ କମ୍ପୋଷ୍ଟ ଖତ କିମ୍ବା ଗୋବର ପକାଇଲେ। ତାକୁ ଭୁଲିଯାଇ ଲୋକମାନେ ଏବେ ଗୋପାଳନ ମଧ୍ୟ ଭୁଲିଗଲେଣି। ଗୋପାଳନ ନ କରିବା ଫଳରେ ଗୋବର ଅଭାବ ହେତୁ ଜମିର ଉର୍ବରତା କମିଯାଉଛି। ଏଇ ଯେଉଁ ବେସିକ୍ ବା ମୌଳିକ ଶିକ୍ଷା ଆମେ ଲୋକମାନଙ୍କୁ ଦେବା, ଲୋକମାନଙ୍କୁ ସଚେତନ କରାଇବା, ଓଡ଼ିଶାକୁ ପୁଣି ସମୃଦ୍ଧ କରିବା କୃଷି କାର୍ଯ୍ୟରେ ଏବଂ ଆମ ଭାଇ ଓ ଭଉଣୀମାନଙ୍କୁ ସମୃଦ୍ଧ କରିବା, ସେ ପାଇଁ ଆମ ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରିବାକୁ ପଡ଼ିବ। ଖାଲି ମୁହଁରେ କହିଲେ ହେବ ନାହିଁ, କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଆମକୁ ଶିକ୍ଷା ଦେବାକୁ ପଡ଼ିବ। ଆଉ ଜୀବନକୁ ସମୃଦ୍ଧ କରିବାକୁ ହେଲେ ପ୍ରଥମ ହେଉଛି ଭିତ୍ତିଭୂମି ହେଉଛି ଶିକ୍ଷା। ପ୍ରକୃତରେ ଶିକ୍ଷିତ ହେଲେ ଯାଇ ଆମେ ଜୀବନକୁ ସୁନ୍ଦର ଏବଂ ସମୃଦ୍ଧଶାଳୀ କରିପାରିବା। ତେଣୁ ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ସଂକଳ୍ପ ନେବା, ଆମର ରାଜ୍ୟକୁ ସୁନାର ରାଜ୍ୟରେ ପରିଣତ କରିବା। ସେ ପାଇଁ ଏ ସ୍ୱର୍ଣ୍ଣିମ ନିର୍ମାଣ, ସ୍ୱର୍ଣ୍ଣିମ ଓଡ଼ିଶା ନିର୍ମାଣ ଅଭିଯାନରେ ଆପଣମାନଙ୍କର ସହଯୋଗ ହୃଦୟ ଦେଇ ପ୍ରଦାନ କରିବା ଦରକାର। ତେଣୁ ଏଇ ଯେଉଁ ହୃଦୟ ଖୋଲା ସହଯୋଗ ହେଲେ, ଛୋଟ ଛୋଟ ସହଯୋଗ ମାଧ୍ୟମରେ ଆମେ ବହୁତ ବଡ଼ କାର୍ଯ୍ୟ କରିପାରିବା। ତେଣୁ ଆଜିର ଏ ପବିତ୍ର ସଂକଳ୍ପରେ ଆମେ ଆସନ୍ତୁ ସାମିଲ ହେବା। ମୁଁ ଏଇ ଯେଉଁ ପବିତ୍ର ଦିନରେ ସଂକଳ୍ପ କରିଛି, ମୁଁ ପିଲାଦିନରେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ନିଜେ ଟ୍ୟୁସନ୍ କରିକି ପାଠ ପଢ଼ୁଥିଲି। ଶିକ୍ଷାର ପ୍ରସାର କରିବା ପାଇଁ ଆମକୁ ପିଲାମାନଙ୍କୁ ପ୍ରକୃତ ଯାହା ଦରକାର ତାହା ଯଦି ଦେଇ ନପାରିବା, ସହଜରେ ଯଦି ଶିକ୍ଷା ଲାଭ କରିବାର ସୁଯୋଗରୁ ବଞ୍ଚିତ ହୁଅନ୍ତି ପିଲାମାନେ, ତେବେ ଯେତିକି ଉନ୍ନତି କରିବା କଥା ସେତିକି କରିପାରିବେ ନାହିଁ। ତେଣୁ ମୁଁ ସଂକଳ୍ପ କରିଛି, ମୁଁ ଯେଉଁ କଷ୍ଟ କରିଥିଲି ସେପରି କଷ୍ଟ କାହାକୁ ନ ହେଉ। ସମସ୍ତଙ୍କୁ ଆମେ କେମିତି ପଇସା ଅଭାବରୁ ନିଜର ଶିକ୍ଷାରୁ ବଞ୍ଚିତ ହେବା ପାଇଁ କେବେ ନ ହେଉ, ସେଇ ପ୍ରକାର ଚିନ୍ତାଧାରା କରି ମୁଁ ଆଜିଠାରୁ ମୁଁ ସଂକଳ୍ପ ନେଇଛି, ୟୁଟ୍ୟୁବ୍ ମାଧ୍ୟମରେ ଯେତିକି ପାରିବି। ମୁଁ ଯେଉଁ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି, ସେତେବେଳେ ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଥିଲି। ସେଇ ଆନନ୍ଦ ପୁଣି ଉଠାଇବା ପାଇଁ ଆଜିର ଏଇ ଯେଉଁ ଡିଜିଟାଲ ଯୁଗରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପୁଣି ମୁଁ ଶିକ୍ଷା ଦେବାର ସଂକଳ୍ପ ନେଇ ଆରମ୍ଭ କରୁଛି ଏଇ ସ୍ୱର୍ଣ୍ଣିମ ଓଡ଼ିଶା ନିର୍ମାଣ ଅଭିଯାନ। ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଏଇସବୁର ଉନ୍ନତି ପାଇଁ ଆମେମାନେ ମିଳିମିଶି ଯଦି ଏଇ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହିଁବା, ତେବେ ଏହା ସଫଳକାମୀ ହୋଇପାରିବ। ତେଣୁ ହେ ଭାଇ ଓ ଭାଇ ଭଉଣୀମାନେ, ଯିଏ ଯେଉଁଠି ଥାଅ ନା କାହିଁକି, ଓଡ଼ିଶା ମାଟିର ସନ୍ତାନ ତୁମମାନେ। ଯେଉଁମାନେ ଓଡ଼ିଶାରୁ ଯାଇ ବାହାରେ ଅଛ, ସେମାନେ ମଧ୍ୟ ଓଡ଼ିଶା ପାଇଁ କିଛି କରିବାର କର୍ତ୍ତବ୍ୟ ରହିଛି। ତେଣୁ ଆସନ୍ତୁ, ମିଳିମିଶି ଆମେ କାମ କରିବା, ଓଡ଼ିଶାକୁ ପୁଣି ସମୃଦ୍ଧଶାଳୀ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।